କାର୍ ଦୁର୍ଘଟଣା, ଦୁଇ ଆହତ, ସୁନାରୁପା ଜବତ। ଦୁର୍ଘଟଣାଗ୍ରସ୍ତ କାର୍‌ରେ ଦୁଇ ଆହତ, ଜଣେ ଫେରାର୍, ସୁନା, ରୁପା ଅଳଙ୍କାର ଓ ନଗଦ ଟଙ୍କା ଜବତ। ବାଲେଶ୍ୱର ଜିଲ୍ଲା ସୋର ଗୋପାଳପୁର ରାସ୍ତା ଜୁଣିଆଠାରେ ଛିନତାଇ କରି ଫେରୁଥିବା କାର୍ ଦୁର୍ଘଟଣା। କାର୍ ଆରୋହୀ 2 ଜଣଙ୍କୁ ଗିରଫ କରିଛି ଗୋପାଳପୁର ପୋଲିସ। ଅଭିଯୁକ୍ତଙ୍କଠାରୁ ନଗଦ 2,40,000 ଟଙ୍କା ସହ 46 ଗ୍ରାମ ସୁନା ଓ 209 ଗ୍ରାମ ରୁପା ଜବତ ହୋଇଛି। DL 3 CBU 1969 କାରକୁ ସନ୍ଦେହ ହେବାରୁ ସ୍ଥାନୀୟ କିଛି ଯୁବକ ଗୋଡ଼ାଇଥିଲେ। ଫଳରେ ଗାଡ଼ିଟି ଜୁଣିଆଠାରେ ଦୁର୍ଘଟଣାଗ୍ରସ୍ତ ପରେ କାର୍ ଚାଳକ ଫେରାର ହୋଇଥିବା ବେଳେ କାର୍ ଆରୋହୀ ଦିଲ୍ଲୀ ଅଞ୍ଚଳର ଇନାମ କୁରେଶୀ ଓ ଇରଫାନ ଅନୱାର ନାମକ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ତଦନ୍ତ କରିଥିଲା। ଫଳରେ କାର୍ ଭିତରୁ ନଗଦ 2,40,000 ଟଙ୍କା ସହ 46 ଗ୍ରାମ ସୁନା ସହ ରୁପା ଅଳଙ୍କାର ସହ 10 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରି ଗୋପାଳପୁର ଥାନାଧିକାରୀ ଅଶୋକ ବାରିକ ତଦନ୍ତ କରିଛନ୍ତି। ଦୁର୍ଘଟଣାରେ ଆହତ ଇନାମ କୁରେଶୀ ଓ ଇରଫାନ ଅନୱାରଙ୍କୁ ଗୋପାଳପୁର ଡାକ୍ତରଖାନାରେ ଚିକିତ୍ସା ପରେ ବାଲେଶ୍ୱରକୁ ସ୍ଥାନାନ୍ତର କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଶେଖ୍ ଆଝାରୁଦ୍ଦିନଙ୍କ ରିପୋର୍ଟ, ବାଲେଶ୍ୱର ଖବର।